ସୁନ୍ଦର ଚିକଣ କରିବା, ଚକାଚକ କରିବା, ସେଥିପାଇଁ ଆମର ମାନ୍ୟବର ପୂର୍ତ୍ତ ବିଭାଗ ତରଫରୁ ଅର୍ଥର ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ମୁଁ ଏ ମଞ୍ଚରେ ଅନୁରୋଧ କରିବି, ଆମର ମାନ୍ୟବର ମନ୍ତ୍ରୀଙ୍କ କର କମଳରେ ତାହା ଏଭଳି ଚିକ୍ ଚିକ୍ ହଉ, ଯେଭଳି କି ଆମର ସିଦ୍ଧାନ୍ତ ଭାଇଙ୍କର ମୁହଁ ଚିକ୍ ଚିକ୍ କରୁଛି, ଠିକ୍ ସେଇଭଳି ଭାବରେ ଚିକ୍ ଚିକ୍ କରାଇବା ପାଇଁ ଆମେ ଅନୁରୋଧ ରଖିବା। ମାନ୍ୟବର ମନ୍ତ୍ରୀ, ଆମର ଏଇ ଯୋଉ ମଣିନାଗ କ୍ଷେତ୍ର, ମଣିନାଗ ପୀଠର ଉପରକୁ ଯିବା ପାଇଁ ରାସ୍ତା ପାଇଁ 18 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଆମେ ସମସ୍ତେ ଦେଖିଛେ, ପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ତଳ ସଡ଼କ ଏବଂ ଉପର ସଡ଼କ ଏଭଳି ଦୁଇଟି ରାସ୍ତା, ତଳ ସଡ଼କର କାମ ସରିଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମେ ଦରଖାସ୍ତ ଦେଇଛୁ ଯେ ଉପର ସଡ଼କରେ ଆମର ରଥଯାତ୍ରା ଠାରୁ ଆରମ୍ଭ କରି ସବୁ ସମୟରେ ଗମନାଗମନ ପାଇଁ ବହୁତ ସୁବିଧା ହେବ। ତେଣୁ ମନ୍ତ୍ରୀ କିଛି କହିବା ପୂର୍ବରୁ ମୁଁ ତ ନିବେଦନ ରଖିବି ନିଶ୍ଚିତ ଭାବରେ, କିନ୍ତୁ ଏହାକୁ ସେ ଅନ୍ୟଥା ନେବେ ନାହିଁ। ଆପଣ ବିକାଶର କାମ ଅନେକ ଜାଗାରେ କରି ଆଜି ପ୍ରଶଂସା ଅର୍ଜନ କରୁଛନ୍ତି, ତେଣୁ ରଣପୁର ମଧ୍ୟ ସେଥିରୁ ବଞ୍ଚିତ ନ ହଉ, ନା କଣ ପିଲାମାନେ? ମନ୍ତ୍ରୀଙ୍କ ପାଖରେ ଆମେ ଏତିକି କଥା ନିଶ୍ଚିତ ଭାବରେ ରଖିବା। ମଠ ମନ୍ଦିରର ଦାୟିତ୍ୱ ନେଇଛନ୍ତି। ଆମ ଅଞ୍ଚଳରେ ବହୁ ପୁରାତନ ରାଜକୀୟ କୀର୍ତ୍ତିରାଜି ଅଛି। ସେ ନରେନ୍ଦ୍ରପୁର ହଉ, ସେ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ହେଉ, ପ୍ରଭୁ ଲଡୁବାବାଙ୍କ କ୍ଷେତ୍ର ହେଉ, ପଶ୍ଚିମେଶ୍ୱର ଦେବଙ୍କର କ୍ଷେତ୍ର ହେଉ, ଏଭଳି ଅନେକ କଥା ଅଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାଙ୍କର ସହାୟତା ପାଇବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ଦେଇ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। ଆଜି ଷଷ୍ଠ ରାଜସୁନାଖଳା ମହୋତ୍ସବ କାଉଁରୀ 2024ର ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚ ଉପରେ ଉପସ୍ଥିତ ମୋର ବଡ଼ ଭଉଣୀ ଏବଂ ଓଡ଼ିଶା ବିଧାନସଭାର ଯଶସ୍ୱୀ ବାଚସ୍ପତି ଶ୍ରୀମତୀ ହ୍ୟାଲୋ। ଶ୍ରୀମତୀ ସୁରମା ପାଢୀ ମହୋଦୟା, ହ୍ୟାଲୋ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ବିଧାନସଭାର ମାନ୍ୟବର ବିଧାୟକ ଭାଇ ସିଦ୍ଧାନ୍ତ ମହାପାତ୍ର, ଏହି ମହୋତ୍ସବ କମିଟିର ପ୍ରତିଷ୍ଠାତା ସଭାପତି, ଏହି ଅଞ୍ଚଳର ସଂସ୍କୃତିକୁ ବଞ୍ଚେଇବାକୁ ଯେ ବଡ଼ ଉଦ୍ୟମ କରିଛନ୍ତି। ସଂସ୍କୃତିକୁ ବଞ୍ଚେଇବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସେ ଆୟୋଜନ ପଛରେ ଯୋଉ କଷ୍ଟ ଥାଏ, ଆୟୋଜନ ପଛରେ ଯୋଉ ପରିଶ୍ରମ ଥାଏ, ଆୟୋଜନ ପଛରେ ଯୋଉଭଳି ଭାବରେ ଗଳଦଗର୍ମ ହବାକୁ ପଡେ, ଯିଏ ଆୟୋଜକ ସେ ହିଁ ଜାଣିଥାଏ। ସେ ଦୃଷ୍ଟିକୋଣରୁ ମୁଁ ବହୁ ଧନ୍ୟବାଦ ଦେବି ସାନ ଭାଇ ଚିତ୍ତରଞ୍ଜନ ପ୍ରଧାନ ଏବଂ ତାଙ୍କର ସହଯୋଗୀମାନଙ୍କୁ, ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଏ ଅଞ୍ଚଳର ମୁରବୀ ଲକ୍ଷ୍ମଣ ବାବୁ, ସମ୍ପାଦକ ସାନ ଭାଇ ଜୟନ୍ତ, ଆମ ମଣ୍ଡଳ ସଭାପତି ଜୟନ୍ତ ନାୟକ, ସମ୍ମାନିତ ଅତିଥି ଶିବରାମ ମହାପାତ୍ର ଏବଂ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଭାଇ ଭଉଣୀ ମାନେ। ଆଜି ଲମ୍ବା ସମୟ ଧରିକି ସଭା ଚାଲିଲାଣି, ଉଦ୍ଘାଟନୀ ଉତ୍ସବ। ସମସ୍ତେ ଅପେକ୍ଷା କରିଛନ୍ତି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହବ ବୋଲି, ତାର ଅୟମାରମ୍ଭ ସିଦ୍ଧାନ୍ତ ବାବୁ ଆରମ୍ଭ କରିସାରିଛନ୍ତି। ଏବେ ବର୍ତ୍ତମାନ ସମୟ ଆଉ ବେଶୀ ନବା ନାହିଁ। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ। ଆଜି ଇଏ ସରକାର ଯେତେବେଳେ ଆସିଛି, ଏଠି ସାମାନ୍ୟ ବାଚସ୍ପତି ବସିଛନ୍ତି, ଏଠି ରାଜନୀତି ଫାଜନୀତି କଥା ତ କହିହବନି। ତେଣୁ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ସରକାର ଆସିଛନ୍ତି, ଇଏ ସରକାର ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଆତ୍ୱ ଭାବର ସୁରକ୍ଷା କରିବା ପାଇଁ ଆଉ ଓଡ଼ିଶାର ବିକାଶ କରିବା ପାଇଁ, ଏଇ ଚାରୋଟି କଥା କହିକି ଆମେ ଲୋକଙ୍କର ସମର୍ଥନ ପାଇଥିଲୁ। ସରକାରକୁ ଆସିଲୁ ଏବଂ ଆମର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଇଏ ଚାରିଟି କଥାକୁ ପୁରା 5 ବର୍ଷ ଭିତରେ ତାର ସୁରକ୍ଷା କେମିତି ଦିଆଯିବ ଏବଂ ଏଭଳି ଦିଗ ପର୍ଯ୍ୟନ୍ତ ସୁରକ୍ଷାକୁ ନିଆଯିବ, ସେ ବିକାଶର ହଉ, ସେ ସଂସ୍କୃତିର ହଉ, ସେ ଅସ୍ମିତାର ହଉ, ତାକୁ ଏଭଳି ସୁରକ୍ଷିତ କରି ରଖାଯିବ ଯେମିତି ଯୋଉ କଥା ସୁରମା ଆପା କହୁଥିଲେ ଯେ 2036 ମସିହା ବେଳକୁ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ହବାର 100 ବର୍ଷ ହବ, ସେତେବେଳକୁ ଏକ ବାସ୍ତବ ବିକଶିତ ଓଡ଼ିଶା, ଯୋଉ ଓଡ଼ିଶାର ସ୍ୱପ୍ନ ଆମେ ଦୀର୍ଘଦିନ ଧରିକି ଦେଖିକି ଆସିଛେ, ସେମିତି ଗୋଟାଏ ବାସ୍ତବ ବିକଶିତ ଓଡ଼ିଶାର ଚିତ୍ର ଆମେ ପୁରାପୁରି ଓଡ଼ିଶାରେ ତିଆରି କରିବା। ଅପା ଏବେ ଅନୁରୋଧ କରୁଥିଲେ ତ ତାଙ୍କ ଅଞ୍ଚଳର ଗୋଟେ ଦୁଇଟି ବିକାଶର କଥା। ଆମେ ଖାଲି ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ମୋର ସେତିକି କହିଲେ ଭୁଲ ହବ, ଇଏ ନିର୍ବାଚନ ମଣ୍ଡଳୀ ମୋ ଭଉଣୀର ନିର୍ବାଚନ ମଣ୍ଡଳୀ ଏବଂ ଯେତେବେଳେ ଯାହା ସିଏ କହିବେ ମୋ ପାଇଁ ସେଇଟା ଆଦେଶ ଏବଂ ସେ କଥା ନିଶ୍ଚିତ ଭାବରେ ହବ। ସେ ଏକଥା କହିଛନ୍ତି। ମୁଁ ଆଉ ଗୋଟିଏ କଥା ମୋ ମନକୁ ଆସିଛି, ମୁଁ କହିବାକୁ ଚାହେଁ ଯେ ରଣପୁର ଅଞ୍ଚଳରେ ଆଉ ଗୋଟିଏ ସମସ୍ୟା ଯୋଉ କଥା ମୋ କାନରେ ପଡ଼ିଲା, ରଣପୁରର ଗୋଟେ ଅପା ବାଇପାସ୍ ତିଆରି କରିବା, ଗ୍ରୀନ ଫିଲ୍ଡ ରୋଡ ତିଆରି କରିବା ବାଇପାସ୍, ଏବଂ ରଣପୁର ସହର ଦେଇକି ଗାଡି ମଟର ଯିବାର ଆବଶ୍ୟକତା ପଡ଼ିବ ନାହିଁ। এই କଥା କରିବା, ଆପଣ ଯାହା ଯାହା ଯେତେବେଳେ କହିବେ ସେ କଥା କରାଯିବ। ଏ ଅଞ୍ଚଳ ବିକଶିତ ହବାର ଯାହା ଯାହା ବିନ୍ଦୁ ଆପଣ ଯୋଡ଼ିବାକୁ ଚାହିଁବେ ତାକୁ କରିବା। ବନ୍ଧୁଗଣ, ଓଡ଼ିଶା ପ୍ରଦେଶ ହେଉଛି ସଂସ୍କୃତିର ଏକ ସମ୍ଭାର। ଓଡ଼ିଶାର ଯେକୌଣସି ସଂସ୍କୃତିର ଦିଗକୁ ଆମେ ଯେତେବେଳେ ସ୍ପର୍ଶ କରୁଛେ, ସେ ନାଟ୍ୟ ସଂସ୍କୃତି ହଉ, କାବ୍ୟ ସଂସ୍କୃତି ହଉ, ସାହିତ୍ୟ ହଉ, ସଙ୍ଗୀତ ହଉ, ପ୍ରତିଟି କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ତାକୁ ତୁଳନା ଯେତେବେଳେ କରେ, ସବୁବେଳେ ଆମ ସଂସ୍କୃତିର ଯୋଉ ସ୍ପର୍ଶ, ଆମ ସଂସ୍କୃତିର ଯୋଉ ଗାରିମା, ଇଏ ସମସ୍ତଙ୍କଠୁ ଉଚ୍ଚରେ ରହିଛି। ମତେ ବେଳେବେଳେ ଲାଗେ ଯେ ଯେମିତି ନିଜ ପିଲା ସମସ୍ତଙ୍କୁ ସୁନ୍ଦର ଲାଗେ, ନିଜର ପୁଅ ଯାହା ହେଇଥିଲେ ବି ଲୋକଙ୍କୁ ସମସ୍ତଙ୍କୁ ସେ ନିଜ ପୁଅ ସବୁଠୁ ସୁନ୍ଦର ଲାଗେ, ନିଜ ଝିଅ ସବୁଠୁ ସୁନ୍ଦର ଲାଗେ। କିନ୍ତୁ ଆଜି ସର୍ବଭାରତୀୟ ସ୍ତରରେ ଯୋଉମାନେ ସମାଲୋଚକ, ଯୋଉମାନେ ସଂସ୍କୃତିର ଗବେଷକ, ଆଜି ସେମାନେ ବି କହୁଛନ୍ତି ସେ କଥା ଯେ କୌଣସି ସଂସ୍କୃତିରେ ଓଡ଼ିଶା ପ୍ରଦେଶର ତୁଳନା ନାହିଁ। ଓଡ଼ିଶା ପ୍ରଦେଶର ତୁଳନା ଯଦି କରିବାକୁ ପଡ଼ିବ, ତାହେଲେ ତାକୁ ଆହୁରି ଯେତେ ଗବେଷଣା କଲେ ବି ଆମେ ସବୁବେଳେ ଭାରତ ବର୍ଷର ବିଭିନ୍ନ ସଂସ୍କୃତିର ପର୍ଯ୍ୟାୟକ୍ରମେ ତାର ପରୀକ୍ଷା କଲେ ଆମେ ଆଗରେ ରହିବା। ତେଣୁକରି ଆମର ଏଇ ଯୋଉ ପରିଚୟ, ଇଏ ପରିଚୟ ହେଉଛି ଆମର ଗର୍ବ ଏବଂ ଏ ଗର୍ବକୁ ବଞ୍ଚେଇ ରଖିବାର ଯୋଉ ପ୍ରକ୍ରିୟା, ସେଥିରୁ ମହୋତ୍ସବ ଗୋଟିଏ ଅନନ୍ୟ ବ୍ୟବସ୍ଥା। କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆସୁଥିଲୁ, ଉଦ୍ଘୋଷକ ଜଣକ ସେତେବେଳେ କହୁଥିଲେ ଯେ ଅଞ୍ଚଳର ପିଲାମାନଙ୍କର ଯୋଉ ପ୍ରଦର୍ଶନ, ସାଂସ୍କୃତିକ ପ୍ରଦର୍ଶନ, ସେଗୁଡ଼ିକ ଏ ମଞ୍ଚରେ ବି ଦେଖେଇବାର ବ୍ୟବସ୍ଥା କରୁଛନ୍ତି। ବିଭିନ୍ନ ଅଞ୍ଚଳରେ ସେ ଅଞ୍ଚଳର ଯୋଉମାନେ ସଂସ୍କୃତି ସାଧନା କରୁଛନ୍ତି, କିଏ ଗୀତ ଗାଉଛି, କିଏ ନୃତ୍ୟ ସଂସ୍କୃତିରେ ତାର ଟ୍ରେନିଂ ନଉଛି, କିଏ ବିଭିନ୍ନ ପ୍ରକାର ତାର ସଂସ୍କୃତିର ସାଧନା କରୁଛି, ତାଙ୍କୁ ପ୍ରଦର୍ଶନ କରିବାର ଯୋଉ ସୁଯୋଗ ତିଆରି କରିବା ପାଇଁ ଏବଂ ବାହାରୁ ତ ନିଶ୍ଚିତ ଭାବରେ ଆମେ କଲଚରାଲ ଟ୍ରୁପ୍ସ ଡାକୁଛେ, କିନ୍ତୁ ଏଇ ଯୋଉ ପ୍ରଦର୍ଶନର ସୁଯୋଗ ସୃଷ୍ଟି କରିବା ବାସ୍ତବରେ ଏଇ ମହୋତ୍ସବ ଗୁଡ଼ିକ ମାଧ୍ୟମରେ ହେଉଛି। ଏବଂ ମୁଁ ଧନ୍ୟବାଦ ଦେବି ଚିତ୍ତ ଏବଂ ତାଙ୍କର ବନ୍ଧୁମାନଙ୍କୁ ଯେ ଆମ ଜିଲ୍ଲା ଖୋର୍ଦ୍ଧା ଆଉ ନୟାଗଡ଼ ଜିଲ୍ଲା, ଏସବୁ ଜିଲ୍ଲା ଭିତରେ ଯୋଉ ବିଭିନ୍ନ ମହୋତ୍ସବ ହୁଏ, ମୁଁ ଆଜି ଯେତେବେଳେ ପଶିଲା ବେଳକୁ ଦେଖିଲି ମହୋତ୍ସବରେ ଲୋକଙ୍କର ଭିଡ଼ ଯୋଉଭଳି ଭାବରେ ଥିଲା, ମୁଁ ଅପାଙ୍କୁ କହିଲି ଏ ତ ବହୁତ ବହୁତ ବଡ଼ ସଂଖ୍ୟାରେ କରୁଛନ୍ତି ପିଲାମାନେ। ବାସ୍ତବରେ ଖୋର୍ଦ୍ଧା ନୟାଗଡ଼ ଜିଲ୍ଲା ଭିତରେ ଯେତିକି ମହୋତ୍ସବ ହଉଛି, ତା ଭିତରେ ସବୁଠୁ ବଡ଼ ମହୋତ୍ସବ ଯୋଉ ଦୁଇ ତିନୋଟି, ମତେ ଲାଗୁଛି ସୁନାଖଳା ମହୋତ୍ସବ କାଉଁରୀ 2024 ଆଜି ଯାହା ଦେଖିଲି ମୁଁ, ମତେ ଲାଗୁଛି ନିଶ୍ଚିତ ଭାବରେ ସେ ତା ଭିତରୁ ଗୋଟିଏ ହବ। ତେଣୁକରି ଆମେ ଯୋଉ କଥା ହଜି ଯାଇଥିଲା, ମଝିରେ ଓଡ଼ିଶାର ସଂସ୍କୃତି ଏକ ସଙ୍କଟରେ ପଡ଼ିଥିଲା, ଓଡ଼ିଶାର ଅସ୍ମିତା ଏକ ସଙ୍କଟରେ ପଡ଼ିଥିଲା। ଓଡ଼ିଶା ଅସ୍ମିତାର କଥା ଲୋକ କହୁନଥିଲେ, ଓଡ଼ିଶାର ସଂସ୍କୃତିର କଥା କହିବାକୁ ଲୋକ ଡରୁଥିଲେ। ସଂସ୍କୃତିର ପ୍ରଦର୍ଶନ କିଛି ସମୟ ପୂର୍ବରୁ ବନ୍ଧୁ ଜଣେ କହୁଥିଲେ, କୋଉଠି କାଳେ ପଡ଼ିଆ, କାଳେ କିଏ କୋଉ ପଡ଼ିଆକୁ ନେଇକି ସେଥିରେ ଏଇଭଳିଆ ମହୋତ୍ସବ ଆୟୋଜନ କରିବ, ସେଥିପାଇଁ ବି ଲୋକ ବିରୋଧ କରୁଥିଲେ। ଗୋଟେ ଅଲଗା ଭିନ୍ନ ବିଦେଶୀ ସଂସ୍କୃତି, ବିଦେଶୀ ଅସ୍ମିତାର ଶିକାର ହେବାକୁ ଆମେ ଆରମ୍ଭ କରିଥିଲୁ। ମୁଁ ଏକଥା ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ସଂସ୍କୃତି ଆଉ ଅସ୍ମିତା ଇଏ ହେଉଛନ୍ତି ଦୁଇ ଭଉଣୀ। ସଂସ୍କୃତିକୁ ଛାଡ଼ିକି ଅସ୍ମିତା ବଞ୍ଚିପାରିବ ନାହିଁ କି ଅସ୍ମିତାକୁ ଛାଡ଼ିକି ସଂସ୍କୃତି ବଞ୍ଚିପାରିବ ନାହିଁ। ଏବଂ ସବୁଠୁ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସିଏ ଅବସ୍ଥାପିତ ହେଇକି ଥାଏ। ଆକୁ ହିଁ ନେଇକି ଓଡ଼ିଆ ଲୋକ ତାର ଜୀବନ ବଞ୍ଚେ, ଆକୁ ହିଁ ନେଇକି ଓଡ଼ିଶା ତାର ଗୌରବ କରେ, ଓଡ଼ିଶା ତାର ଗର୍ବ କରେ। ତେଣୁକରି ବନ୍ଧୁଗଣ, ଆଜି ଏଇ 5 ମାସ ହେଲା ଅନ୍ତତଃ ଗୋଟିଏ କଥା ତ ଦେଖିବାକୁ ମିଳୁଛି, ଯୋଉଟା ଦେଖିଲେ ଲାଗୁଛି ଓଡ଼ିଆ ଲୋକମାନେ ତାଙ୍କ ସଂସ୍କୃତି ଆଉ ଅସ୍ମିତାର ପରିଭାଷା ପୁଣି ଫେରି ପାଇଛନ୍ତି। କେମିତି? ଆଜି ଯୋଉ ମଞ୍ଚକୁ ଗଲେ, ଆପଣ ବର୍ଷେ ତଳର କଥା ମନେ ପକାନ୍ତୁ ଆଉ ଆଜି ସାଙ୍ଗରେ ତୁଳନା କରନ୍ତୁ। ଆଜି ଯୋଉ ମଞ୍ଚ, ସେ ସାଂସ୍କୃତିକ ମଞ୍ଚ ହଉ, ସେ ଆଉ କୋଉ ପ୍ରକାରର କାର୍ଯ୍ୟକ୍ରମର ମଞ୍ଚ ହଉ, ସବୁ ମଞ୍ଚରେ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥ, ମା ସୁଭଦ୍ରା ଓ ମହାପ୍ରଭୁ ବଳଭଦ୍ରଙ୍କର ମୂର୍ତ୍ତି ସେଠି ପ୍ରଦର୍ଶିତ ହଉଛି ଏବଂ ତାଙ୍କ ଆଗରେ ଦୀପଦାନ କରିକି ଚାଲୁଛି। ଇଏ ହଉଛି ଆମ ସଂସ୍କୃତି, ଇଏ ହଉଛି ଆମର ସଭ୍ୟତା, ଇଏ ହଉଛି ଓଡ଼ିଆ ଜାତିର ଗର୍ବ। ଆଜି ଯୋଉ କାର୍ଯ୍ୟକ୍ରମକୁ ଗଲେ, ବନ୍ଦେ ଉତ୍କଳ ଜନନୀରୁ ସଙ୍ଗୀତରୁ ଓଡ଼ିଆର ଯୋଉ ସମ୍ମାନର ଗୀତ, ସେଇଥିରୁ ଆରମ୍ଭ ହଉଛି କାର୍ଯ୍ୟକ୍ରମ। ସିଏ ହଉଛି ଆମର ଅସ୍ମିତା, ସିଏ ହଉଛି ଆମର ସଂସ୍କୃତି। ଆଉ ସମାନ ଭାବରେ ଯୋଉ ସଭା ସମିତି ଯୋଉଠି ଓଡ଼ିଶା ଭିତରେ ଯୋଉଠିକି ଆମେ ଯାଉଛୁ, ଜୟ ଜଗନ୍ନାଥର ଉଦ୍ଘୋଷରେ ସମ୍ପୂର୍ଣ୍ଣ ରୂପେ ସେ ଅଞ୍ଚଳ ପ୍ରକମ୍ପିତ ହଉଛି। ଏଇଥିରୁ ଲାଗୁଛି ପୁଣି ଥରେ ହଜି ଯାଇଥିବା ଅସ୍ମିତା, ହଜି ଯାଇଥିବା ସଂସ୍କୃତିକୁ ଆମେ ଫେରି ପାଇଛେ। ତେଣୁକରି ବନ୍ଧୁଗଣ, ଆଜି ସମୟ ଆସିଛି ଏଇ ମହୋତ୍ସବ ମାଧ୍ୟମରେ ହଉ, ବିଭିନ୍ନ ମାଧ୍ୟମରେ ଆମେ ଏ ସଂସ୍କୃତି ଆଉ ସଭ୍ୟତାକୁ ବଞ୍ଚେଇ ରଖିବାର ଆବଶ୍ୟକତା ଅଛି, ଅସ୍ମିତାକୁ ବଞ୍ଚେଇ ରଖିବାର ଆବଶ୍ୟକତା ଅଛି। ଏଥିପାଇଁ ବଞ୍ଚେଇବା। 2036 ମସିହା ଯୋଉଟା ଆମ ପାଇଁ ସମସ୍ତଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା, 2036 ମସିହା ଯୋଉଟା ଭାରତ ବର୍ଷରେ ସମଗ୍ର ରାଜ୍ୟମାନଙ୍କ ପାଖରେ ଆମକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଆମେ ସବୁଠୁ ଅଧିକ ସମ୍ପୂର୍ଣ୍ଣ ବିକଶିତ ଏକ ରାଜ୍ୟ, ସେଥିପାଇଁ ଏହାର ଆବଶ୍ୟକତା ଅଛି। ଏବଂ ଗୁଣ୍ଡୁଚି ମୂଷା ଭଳି ସେଥିରେ ଛୋଟ ଭୂମିକା ହଉ ପଛେ ରାଜ ସୁନାଖଳା ମହୋତ୍ସବ ସେଥିରେ ଯୋଉ ଭୂମିକା ନେଇଛି, ମୁଁ ସେଥିପାଇଁ ପୁଣି ଥରେ ରାଜ ସୁନାଖଳା ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇ କୃତଜ୍ଞତା ଜଣାଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।